नमस्कार आपण देखते अर्गस अपडेट आपण सह मुबेस्पी प्रथम हेडलाइंस दुदिनिया ओडिशा गस्त राष्ट्रपति उपराष्ट्रपति वेंकैया नायडू दिन 11:15 भुवनेश्वर विमान बंदर पहुंचे ट्विट से व्यापक सुरक्षा व्यवस्था आज कटक सरला भवन जबार कार्यक्रम जम्मू काश्मीर पुलवामा आतंकी सुरक्षाकर्मी मध्य गुली विनिमय जारी काकापोड़ा अंचल सर्च ऑपरेशन बेले गुली विनिमय हठात आक्रमण करते आतंकवादी उभय पक्ष चली गुली विनिमय मृताहतंक मिलने सूचना मयूरभंज उदला नागपाल और कप्तीपदर कईया खुंटे चढ़ाऊ 40 लाख टंकार गंजे जबत गंजे माफिया गिरफ लक्षाधिक टंका सुना अलंकार समेत एक दामी कार बालेश्वर सोर में भयावह अग्निकाण्ड नदी गांव में विलंबित राति में लगला निया जलीगला 14 पखरा घर लक्षाधिक टंकार संपत्ति पड़ी पाउस निया को आयत्त कला अग्निशम बाहन बौद्धरी अघटन रास्ता उपरे जलीगला कार ड्राइवर फेरार मनमुंडा थाना अंतर्गत कपासरा छक जलुवा अवस्था कार ठाब गंजे सन्देह निया लगभग कारण अस्पष्ट नयागढ़ पथर माफिया आतंक उड़गा थाना गिरिडीपल्ली अंचल वृद्ध को आक्रमण गुरुतर अवस्था हस्पिटाल भर्ती निज चाष जमी पाखे बेआईन पथर ब्लास्टिंग और खड़ी लुट नहीं तहसीलदार को अशांत राजधानी बोमामाड़ करने संघबद्ध आक्रमण अभियोग घरे पशि हाणिले दोकान और अटो भांगे जड़े युवक गुरुतर दुई महिला आहत एवं आज राज्य में कमी पारे ताती कालबर्षा आशंका थी कमी ग्रीष्म प्रभाव आईएमडी डीजी मृत्युंजय महापात्र सूचना तीन दिन है राज्य में जारी रही देखिबा संपूर्ण खबर आज दुईदिनिया ओडिशा गस्तर आसुछन्ति उपराष्ट्रपति वेंकैया नायडू हैदराबाद रु स्वतंत्र विमान जोगे बाहरी दिन 11:20 रे भुवनेश्वर विमान बंदर पहुंचे सेठारे उपराष्ट्रपति राजभवन को जिबार कार्यक्रम रही अपराह्न 4:45 रे कटक विजु पटनायक छक स्थित सारला भवन में पहुंचार कार्यक्रम रही सारला दास 600तम जन्म जयंती जोगदेवार कार्यक्रम रही परे राजभवन को फेरी रात्रि जापन करेंगे उपराष्ट्रपति 3:10:10 उत्कल विश्वविद्यालय 50तम समावर्तन उत्सव में जोगदेवे उपराष्ट्रपति वेंकैया नायडू जम्मू काश्मीर रो बड़ धरणर एनकाउंटर होता देखा मिले आतंकवादी माने एक बड़ धरण अघटन घटाई योजना करुछंती सूचना मिलवा पर आतंकवादी विरोध में सुरक्षा बाहन जवान माने पुणि थरे एनकाउंटर आरंभ करथबा जना पड़छे पुलवामा जिलार काकापुरा अंचल पुलिस और सुरक्षा बाहन जवान माने एनकाउंटर आरंभ करथबा जम्मू काश्मीर पुलिस गणमाध्यम को सूचना देछे काकापुरा अंचल किसी आतंकवादी चलप्रचल कर सुरक्षा बाहन जवान को गुंदा सूत्र सूचना मिलता यापर सुरक्षा बाहन जवान मैंने घटनास्थल में पहुंची सर्च ऑपरेशन जारी रखिंट कोटिपति गंजे माफिया गिरफ माफिया निकटू जबत हो लक्षाधिक टंकार गंजे और जनबसती दुई वर्ष हेब जहाँ से गंजे चारबाजा चली रखिता एभली किसी घटना एवं स्थानीय अंचल चर्चार विषय पलटुची विशेष सूत्र खबर पाई स्पेशल स्क्वाड सहित पुलिस मिलित भाव चढ़ाऊ कर गंजे माफिया को गिरफ्त कर बाबू रुहंती आलिशान बंगलार हेले गंजे रखती भंगा ददरा घर भितर केवल निज घरे नुहे उदरारे से एक घरे नहीं सेठारे रही गंजे कारबार करुले गिरफ गंजे माफिया जनक कप्तीपदा थाना कयाखुंटा ग्रामर शरत नायक स्पेशल स्क्वाड और पुलिस गत काली रात गंजे माफिया शरतर बासभवन कयाखुंटे चढ़ाऊ करुवा बेले सेठार एक क्विंटाल गंजे सहित लक्षाधिक टंका सुना अलंकार जबत कर
ନୟାଗଡ଼ରେ ପୁଣି ପଥର ମାଫିଆଙ୍କ ଆତଙ୍କ। ନୟାଗଡ଼ ଉଡଗାଁ ଥାନା ଗିରିଡ଼ିପଲ୍ଲୀ ଅଞ୍ଚଳରେ ପଥର ମାଫିଆଙ୍କ ଆକ୍ରମଣରେ ଗୁରୁତର ହେଲେ ବୃଦ୍ଧ। ନିଜ ଚାଷ ଜମି ପାଖେ ବେଆଇନ ପଥର ବ୍ଲାଷ୍ଟିଂ ଏବଂ ଖଣି ଲୁଟ୍ ନେଇ ତହସିଲଦାରଙ୍କୁ ସୂଚନା ଦେବାରୁ ଏଥିରେ ପ୍ରତିଶୋଧ ପରାୟଣ ହୋଇ ଶିରିଡ଼ିପଲ୍ଲୀ ଗାଁର କବିଚନ୍ଦ୍ର ନାୟକଙ୍କୁ ସେହି ଗାଁର କିଛି ପଥର ମାଫିଆ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସାଂଘାତିକ ହେବାରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷେ ଏନେଇ ଆକ୍ରମଣ ଶିକାର ହୋଇଥିବା ବୃଦ୍ଧଙ୍କ ପରିବାର ପକ୍ଷରୁ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସମସ୍ତ ଅଭିଯୁକ୍ତ ଏବେ ସୁଦ୍ଧା ଫେରାର ରହିଥିବା ସୂଚନା ମିଳିଛି। ଆଜ୍ଞା, ଆମ ଗାଁରେ କିଛି ଲୋକ ପଥର ବ୍ଲାଷ୍ଟିଂ କରୁଛନ୍ତି ସରକାର ଜାଗା ପାହାଡ଼ରେ। କିଛି ଲୋକ ହେଲେ ବାଞ୍ଛାରେ ଦୁଇ ଚଣ୍ଡ, ଆଉ ତା ପୁଅମାନେ ସେମାନେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରୁଛନ୍ତି। ରାସ୍ତାଘାଟ ସବୁ ଭାଙ୍ଗି ଗୁଣ୍ଡ କରି ବଣ ଜଙ୍ଗଲ ଜେସିବି ଲଗେଇକି ଗଛପତ୍ର ନିଆଁ ଲଗେଇକି ପୋଡ଼ିକି, ମୁଁ ଏଡ଼େ ଆମ ଜମି ଅଛି ତ ମୁଁ କାମ କରୁଥିଲି, ଆଉ ମୋତେ କହିଲେ ତୁ କହିଛୁ ଆର ତହସିଲଦାରକୁ କହିକି ମୋତେ ଖଣ୍ଡା ଟାଙ୍ଗିଆ କାତି ଭୁଜାଲି ଠେଙ୍ଗାରେ ତିନି ଚାରି ଜଣ ହୋଇକି ଆକ୍ରମଣ କଲେ। ଆଉ ତା'ପରେ ମୋତେ ବାଡ଼େଇକି ପକେଇଦେଲେ, ମୁଁ ସେନ୍ସ ଦେବା ପରେ ପଳେଇ ଆସିଲି। ଗାଈ ଜଳାଟିକେ ଗାଁରେ ଖବର ଦେବା ପରେ ଗାଁରୁ ଲୋକମାନେ ଆସିକି ମୋତେ 108 ଆମ୍ବୁଲାନ୍ସରେ ଓଡ଼ଗାଁ ନେଲେ, ଓଡ଼ଗାଁରୁ ନୟାଗଡ଼ ମୋତେ ପଠେଇଲେ। ଯେ ପଥର ମାଫିଆଙ୍କ ଆକ୍ରମଣରେ ମୋର ଶ୍ୱଶୁର ଯେ କବିଚନ୍ଦ୍ର ନାୟକ ବହୁତ ଗଭୀର ଭାବେ କ୍ଷତ ହୋଇଛି, ସେମାନେ ଇନଫର୍ମେସନ୍ ଏମାନେ ଦେଇଛନ୍ତି ବୋଲି ସେ ପଥର ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ପଥର ବ୍ଲାଷ୍ଟିଂ କରି ଚୋରାରେ ବିକ୍ରି କରୁଛନ୍ତି। ଆଉ ତହସିଲଦାର RI ମଧ୍ୟ ଚଢ଼ଉ କରିଥିଲେ, ସେମାନଙ୍କ ଉପରେ ଫାଇନ୍ ବି ଆଦା ହୋଇଥିଲା। ସେଇ ଜିନିଷଟା ଆମ ଶ୍ୱଶୁର କହିଛନ୍ତି ବୋଲି, କବିଚନ୍ଦ୍ର ନାୟକ କହିଛନ୍ତି ବୋଲି ଇନଫର୍ମେସନ୍ ଏମାନଙ୍କ ଉପରେ ଫାଇନ୍ ପଡ଼ିଛି ବୋଲି ସେଇ ଆକ୍ରୋଶର ଶିକାର ଆଜି ହୋଇଛନ୍ତି ଗତକାଲି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ରାଜନଗର ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡରରେ ହଠାତ୍ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ପ୍ରଭାତ ରଣାଙ୍କ ସ୍ତ୍ରୀ ରୋଷେଇ କରିବା ବେଳେ ଗ୍ୟାସ୍ ଟାଙ୍କି ଜଳିଗଲା। ଗାଁର କିଛି ଲୋକେ ଗ୍ୟାସ୍ ଟାଙ୍କିକୁ ବାହାରକୁ ଆଣିବା ପରେ ଏହା ଫାଟିଥିଲା, କିନ୍ତୁ ଉକ୍ତ ପରିବାରର ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଥିବା ଜଣାପଡ଼ୁଛି। ଗଞ୍ଜେଇ ଭର୍ତ୍ତି ଗାଡ଼ିରେ ଲାଗିଲା ନିଆଁ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା କଣ୍ଟାମଳ ରାସ୍ତା କପାସରା ଛକ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଗାଡ଼ିରେ ନିଆଁ ଲାଗିଲା ଏବଂ ଘଟଣା କେତେବେଳେ ଘଟୁଛି ସେନେଇ ସୂଚନା ମିଳିନି। ତେବେ ଗାଡ଼ିରେ କିଏ ଗଞ୍ଜେଇ ଚାଲାଣ କରୁଥିଲା ତାହା ଜଣାପଡ଼ି ନାହିଁ। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି ବୌଦ୍ଧ ଜିଲ୍ଲାରୁ ବେଧଡ଼କ ଭାବରେ ନିତିଦିନ ଗଞ୍ଜେଇ ଚାଲାଣ ହେଉଥିବା ଖବର ଗଣମାଧ୍ୟମ ସାମ୍ନାକୁ ଆସୁଛି। ହେଲେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଗଞ୍ଜେଇ ମାଫିଆ ଖସିବାରେ ସଫଳ ହେଉଛନ୍ତି। ବାଲେଶ୍ୱର ସ୍ୱରରେ ଅଘଟଣ। ଚାହୁଁ ଚାହୁଁ ଅକସ୍ମାତ୍ ଜଳିଗଲା ଘରର ଚାଳ ଛପର। ଆଉ ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଗୋଟିଏ ଘରୁ ନିଆଁ ଲାଗି ପାଞ୍ଚରୁ ଉର୍ଦ୍ଧ୍ୱ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ବ୍ରହ୍ମାଣ୍ଡ ଶାସନରେ। ଗତକାଲି ବିଳମ୍ବିତ ରାତିରେ ଗ୍ରାମର ରମାକାନ୍ତ ମିଶ୍ର, ସୁଶାନ୍ତ ମିଶ୍ର, ଲମ୍ବଧର ପଣ୍ଡାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। 14 ପକରା ଘର ନିଆଁ ରେ ଜଳିଯାଇ ପୋଡ଼ି ପାଉଁଶ ହୋଇଯାଇଥିବା ଯାହା ଦେଖିଥିବା ବେଳେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ସୋର ଅଗ୍ନିଶମ ବିଭାଗର 2 ଦମକଳ ଗାଡ଼ି ଆସି ନିଆଁକୁ କାବୁ କରିଥିଲେ। ଆଜିଠୁ ରାଜ୍ୟରେ ହ୍ରାସ ପାଇବା ଗ୍ରୀଷ୍ମ ପ୍ରଭାବ। କାଳବୈଶାଖୀ ଆଶଙ୍କା ଥିବାରୁ କମିପାରେ ତାତି। ରାଜ୍ୟରେ 3-4 ଡିଗ୍ରୀ ଯାଏଁ ତାତି କମିବାର ସମ୍ଭାବନା ରହିଛି। ଏନେଇ IMD DG ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଗତ 2-3 ଦିନ ଧରି ରାଜ୍ୟରେ ବିଭିନ୍ନ ସହରରେ ତାପମାତ୍ରା ବଢ଼ିବାରେ ଲାଗିଛି। ମଙ୍ଗଳବାର ବାରିପଦା ଏବଂ ବୁଧବାର ଭୁବନେଶ୍ୱର ଅଧିକ ତାପମାତ୍ରା ସହ ଉତ୍ତପ୍ତ ସହର ପାଲଟିଥିଲା। ଗତକାଲି ମଧ୍ୟ 42.7 ଅନୁଗୁଳ ଏବଂ ତାଳଚେର 2 ସହରରେ ସର୍ବାଧିକ ତାପମାତ୍ରା ରହିଥିଲା।
ଏଇ ଯେଉଁ ସ୍ପେଲ୍ ହିଟ୍ ସ୍ପେଲ୍ଟି ଗତ ତିନି ଦିନ ଧରି ଓଡ଼ିଶାରେ ଅନୁଭୂତ ହେଉଛି, ତାହାର ଯେଉଁ ତୀବ୍ରତା ଥିଲା ତାହା ମ୍ୟାକ୍ସିମମ୍ରେ ପହଞ୍ଚି ସାରିଛି। ଯେଉଁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହୋଇକି ଓଡ଼ିଶା ପାଖରେ ପହଞ୍ଚୁଥିଲା ତାହାର ତୀବ୍ରତା କମିବାକୁ ଯାଉଛି। ସମୁଦ୍ର ଆଡ଼ୁ ମଧ୍ୟ ପବନ ଓଡ଼ିଶା ଆଡ଼କୁ ପ୍ରବାହିତ ହେବ ଏବଂ ଯାହାଫଳରେ କି ଥଣ୍ଡରଷ୍ଟ୍ରମ୍ ବା ଘଡ଼ଘଡ଼ି ଯେମିତି ବର୍ଷା ମଧ୍ୟ ହେବାର ଆମେ ଆକଳନ କରିଛୁ। ଏବଂ ଯେତେବେଳେ କୌଣସି ଗୋଟେ ଥଣ୍ଡରଷ୍ଟ୍ରମ୍ ବା ଘଡ଼ଘଡ଼ି ଯେମିତି ବର୍ଷା ହୋଇଥାଏ ସେତେବେଳେ ହଠାତ୍ ତାପମାତ୍ରାର ହ୍ରାସ ପାଇଥାଏ, ଏଭଳି କି ଗୋଟେ ଗୋଟେ ଦିନରେ 3-5 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ମଧ୍ୟ କମ୍ ହୋଇଯାଇପାରେ। ରାଜଧାନୀ ଡମଣା ଛକ ଏକ ବାର୍ରେ ନିଶାସକ୍ତ ଯୁବକଙ୍କ ଉତ୍ପାତ, ଖାଇଲେ ପିଇଲେ ବିଲ୍ ମାଗିଲେ ବଦମାସି କଲେ। ତେବେ ଫେଡାଲୋଗ ବାର୍ରେ ଭଙ୍ଗାରୁଜା କରିଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖାଇସାରିବା ପରେ ବିଲ୍ ନ ଦେଇ ଭଙ୍ଗାରୁଜା କଲେ ନିଶାସକ୍ତ ଗ୍ରାହକ, ଖାଇଲେ ମଦ ପିଇଲେ ବିଲ୍ ମାଗିଲା ବେଳକୁ ଗଣ୍ଡଗୋଳ କରିଛନ୍ତି। ତେବେ ଜିନିଷ ସବୁ ଫୋପଡ଼ା ଫିଙ୍ଗା କରିବା ସହ ଭଙ୍ଗାରୁଜା କଲେ। ଘଟଣାକୁ ତଦନ୍ତ କରି ପୋଲିସ କିଛି ମଦ୍ୟପ ଯୁବକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ, ପୁଣି ଜବତ ହେଲା ବାଘ ଚାଲ, ଦୁଇ ଜଣଙ୍କୁ ନୟାଗଡ଼ ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘ ଚାଲ ଶିକାରୀ, ଯାହା ସୂଚନା ରହିଛି 4 ଲକ୍ଷର ଡିଲ୍ ବେଳେ ଜଣେ ଶିକାରୀ ଏବଂ ସହଯୋଗୀ ମଧ୍ୟ ଗିରଫ ହୋଇଛି। ଗୋଟିଏ କଲରାପତରିଆ ବାଘ ଚାଲ ଜବତ ହୋଇଥିବା ଯାହା ସୂଚନା ରହିଛି। ଯାହା ବଡ଼ ଖବର ମଧ୍ୟ କହିପାରିବା କି ପୁଣି ଜବତ ହେଲା ବାଘ ଚାଲ, ଦୁଇ ଜଣଙ୍କୁ ନୟାଗଡ଼ ଅଞ୍ଚଳରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଯାହା ସୂଚନା ରହିଛି। ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘ ଚାଲ ଶିକାରୀ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, କ'ଣ ରହିଛି ଅଧିକ ଅପଡେଟ୍? ନିସ୍ତାର ରଶ୍ମି, ଯେହେତୁ ଗୋଟିଏ ସ୍ପେଶାଲ ଡ୍ରାଇଭ ଆପଣାଇଛି ପିଜି ପୋଲିସ ଏଥିପାଇଁ ଯେ ଡ୍ରଗ୍ସ ତା ସହିତ ଗାଞ୍ଜା କିଭଳି ଭାବରେ ଚଳାଚଳାଣ ରଖାଯାଇପାରିବ ଏବଂ ଅବୈଧ ପଶୁ ଶିକାର ତା ସହିତ ଯୋଉ ହାତୀ ଦାନ୍ତ କଥା କୁହନ୍ତୁ, ବାଘ ଚାଲ କଥା କୁହନ୍ତୁ, ୟାକୁ ନେଇକି ଗୋଟିଏ ସ୍ପେଶାଲ ଡ୍ରାଇଭ ଯେହେତୁ ଆପଣାଇଛି, ତ ନିହାତି ଭାବରେ ଏସ୍ଟିଏଫ୍ ପୁରା ତତ୍ପରତା ପ୍ରକାଶ କରିଛି ଏବଂ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ କଥା ହଉଛି, ଅନେକ ସମୟରେ ବାଘ ଯେତେବେଳେ ଡିଲିଂ ହଉଛି, ବାଘ ଚାଲ ଯେତେବେଳେ ଡିଲିଂ ହଉଛି ସେତେବେଳେ ଜବତ ହୁଏ, କିନ୍ତୁ ପ୍ରକୃତରେ ଶିକାରୀ କିଏ, ଶିକାରୀମାନଙ୍କୁ ଟଙ୍କା ଦଉଛି କିଏ, ଇଏ ପଛର ରାକେଟ କୋଉଠି ଚାଲୁଛି, ଇଏ ସମ୍ପୂର୍ଣ୍ଣ ଘଟଣାକୁ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଆଣିବାରେ ବିଫଳ ହେଇଛି। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ନୟାଗଡ଼ ଅଞ୍ଚଳରୁ ଜଣେ ଶିକାରୀ ଏବଂ ଜଣେ ସହଯୋଗୀ 4 ଲକ୍ଷ ଟଙ୍କାର ଡିଲ୍ କରାଯାଉଥିଲା ଗୋଟିଏ କଲରାପତ୍ରିଆ ବାଘର ଛାଲ ସେଇ ଟାଇମ୍ରେ ଜବତ କରାଯାଇଛି। ଏହା ସହିତ ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି ଯେ ଆଉ କିଛି ସମୟ ପରେ ତାର ଭିଜୁଆଲ ମଧ୍ୟ ମିଳିବ ଏବଂ ପ୍ରତିକ୍ରିୟା ମଧ୍ୟ ଏସ୍ଟିଏଫ୍ ଏସ୍ପି ରଖିବେ କିଭଳି ଭାବରେ କେଉଁ ପରିସ୍ଥିତିରେ ଖବର ମିଳିଲା, ତାପରେ କିଭଳି ଭାବରେ ଏସ୍ଟିଏଫ୍ ପ୍ଲାନିଂ କଲା ଏବଂ ସେମାନେ ଡିଲ୍ କେଉଁଠୁ ବି କରୁଥିଲେ ଏବଂ 4 ଲକ୍ଷ ଟଙ୍କାର ଡିଲ୍ କଲରାପତ୍ରିଆ ବାଘର ରେଟ୍ କାହିଁକି ଏତେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଉଛି, ପ୍ରକୃତରେ ୟାକୁ ନେଇ କରୁଛନ୍ତି କ'ଣ, କୋଉ ଜାଗାକୁ ଚଳାଚଳାଣ ହଉଛି, ଏମିତି ଅନେକ କଥା ସାମ୍ନାକୁ ଆସିବ। କିନ୍ତୁ ଏହା ଭିତରେ ପୁରା ସୂଚନା ରହୁଛି ଯେ ନୟାଗଡ଼ ଅଞ୍ଚଳରୁ 4 ଲକ୍ଷ ଟଙ୍କାର ଗୋଟିଏ କଲରାପତ୍ରିଆ ବାଘର ଛାଲ ଯେତେବେଳେ ଡିଲ୍ ହଉଥିଲା ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ରେଡ୍ ମାରିଥିଲା ଏବଂ ସେ ଜବତ କରିଛି କଲରାପତ୍ରିଆ ବାଘ ଛାଲକୁ। ଏହା ଭିତରେ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଏଥର ଶିକାରୀ ଏବଂ ଜଣେ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି, ଅର୍ଥାତ୍ ଗ୍ରାଉଣ୍ଡ ଜିରୋକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯାଇଛି, ଯେଉଁଠି ସେ ଡିଲ୍ ହବା ସମୟରେ ଶିକାରୀ ମଧ୍ୟ ଉପସ୍ଥିତ ଥିଲା। ତେବେ ଆଗାମୀ ସମୟରେ ଏସ୍ଟିଏଫ୍ ଏସ୍ପିଙ୍କ ସୂଚନା ସମ୍ପର୍କରେ ପରେ ହିଁ ଏସବୁ ଘଟଣା ସାମ୍ନାକୁ ଆସିପାରିବ। ବିଶ୍ମି ନିହାତି ସନ୍ତୋଷ, ତାପରେ ସମସ୍ତଙ୍କ ନଜର ଅଛି କି ସନ୍ତୋଷ, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ତଥାପି ଶିକାରୀମାନେ ହୁଅନ୍ତୁ କି ଯେଉଁ ଅପରାଧୀମାନେ ଅଛନ୍ତି ସେମାନେ ସେମାନଙ୍କ କାର୍ଯ୍ୟ ଜାରି ରଖୁଛନ୍ତି, କେଉଁଠି ନା କେଉଁଠି କହିପାରିବା କି ପୋଲିସ ମଧ୍ୟ ଆମେ ଦେଖିଛେ ଅନେକ ଥର ଅନେକ ଲୋକ ମଧ୍ୟ ଗିରଫ କରିଛି, ତାପରେ ବି କୌଣସି ପ୍ରକାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇ ପଡୁଛି କି? ଦେଖନ୍ତୁ, ଏଇ ଯୋଉ ଅବୈଧ ପଶୁ ଶିକାର ତା ସହିତ ହାତୀ ଦାନ୍ତ, ବାଘ ଛାଲ ଏବଂ ନଖ, ଏସବୁ ଚୋରାଚାଲାଣ ରୋକିବା ପାଇଁ ହେଲେ ପୁରା ଗ୍ରାଉଣ୍ଡ ଜିରୋରୁ ପୁରା 100 ପର୍ଯ୍ୟନ୍ତ ଯିବାକୁ ପଡିବ, ଅର୍ଥାତ୍ ଯୋଉଠି ଶିକାରୀ ଶିକାର କରୁଛି ଏବଂ ଶିକାରୀମାନଙ୍କୁ ଯୋଉମାନେ ଲୋଭନୀୟ ଅଫର ଦଉଛନ୍ତି 1,00,000 ଟଙ୍କା ଏବଂ ସେମାନେ ଯାହା ବାଘ ଛାଲ ହାତୀ ଦାନ୍ତ ନେଇକି ଯୋଉଠି ବ୍ୟବହାର କରୁଛନ୍ତି ସେ ଜାଗା ପର୍ଯ୍ୟନ୍ତ ଯଦି ପୋଲିସ ପହଞ୍ଚି ପାରିବ ହୁଏତ ଏ ଅବୈଧ ଚୋରାଚାଲାଣ ରୋକାଯାଇ ପାରିବ। କିନ୍ତୁ ଅନେକ ସମୟରେ କେବଳ ଡିଲ୍ ବେଳେ ହିଁ ଯୋଉ ସୂଚନା ମିଳୁଛି ସେତେବେଳେ ହିଁ ରେଡ୍ ମରାଯାଏ, ଜବତ କରାଯାଏ, ଯେଉଁଥିପାଇଁ କି କିଛି ଦିନ ପାଇଁ ଏଇ କାରବାର କମିଯାଉଛି ଏବଂ ତାପରେ କାରବାର ଧୀରେ ଧୀରେ ବଢୁଛି। ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ
ଆଶା କରାଯିବ ଯେ ପୁରା ଗ୍ରାଉଣ୍ଡ ଜିରୋରୁ 100 ପର୍ଯ୍ୟନ୍ତ ପୋଲିସ ଯିବ ଏବଂ ଏଇ ଯୋଉ ପଶୁ ଅବୈଧ ପଶୁକୁ ଶିକାର କରିବା, ତା ସହିତ ଚୋରାଚାଲାଣରେ ଲିପ୍ତ ରହିବା ଏବଂ ଏମାନେ କୋଉଠୁ କୋଉଠି କି ଚୋରାଚାଲାଣ କରୁଛନ୍ତି ଏହାର ରାକେଟ୍ ପର୍ଦ୍ଦାଫାଶ କରିବାର ନିହାତି ଭାବରେ ଆବଶ୍ୟକତା ରହିଛି। ବିଷ୍ଣୁ ସନ୍ତୋଷ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣ ସମସ୍ତ ସୂଚନା ପାଇଁ। ପ୍ରତିଶ୍ରୁତି ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳଧିପତିଙ୍କ ଦାନ କଲେ ନିଜର ବର୍ଷକର ଦରବାର। ଏନେଇ ଟ୍ୱିଟ୍ କରି ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ କେନ୍ଦ୍ରମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରତିଶ୍ରୁତି ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ବର୍ଷକର ଦରମା ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲଙ୍କୁ ସେ ନିଜର ବର୍ଷକର ଦରମା ପ୍ରଦାନ କରିଛନ୍ତି। ଏନେଇ ଟ୍ୱିଟ୍ ଜରିଆରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସୂଚନା ଦେଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ବର୍ଷକର ଦରମା ପ୍ରଦାନ ନେଇ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ବର୍ଷକର ଦରମା ପ୍ରଦାନ କରିଥିବାରୁ କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ। କଥା ଦେଇ କଥା ରଖିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ଦିବସରେ ଉତ୍କଳକୁ ଗୋଟେ ବର୍ଷର ନିଜର ଦରମା ଉତ୍କଳ ବିଶ୍ୱବିଦ୍ୟାଳୟର ଅନୁଦାନ ପାଣ୍ଠିକୁ ଦାନ କଲେ, ସେଥିପାଇଁ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଲୁମ୍ନି ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ଏବଂ ଗର୍ବ ଅନୁଭବ କରୁଛୁ। କାହିଁକିନା ତାଙ୍କର ଯେଉଁ ପ୍ରଥମ ପ୍ରୟାସ ଆଜି ରହିଲା, ସେ ପ୍ରୟାସ ପରେ ବିଭିନ୍ନ ଦିଗରୁ ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟର ଆଲୁମ୍ନି ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ବି ଏଇ ଅନୁଦାନକୁ ମାନେ ଏଇ ପାଣ୍ଠିକୁ ଅନୁଦାନ ଦେବେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଡେଭଲପ୍ ଆଗକୁ ଆଗକୁ ହୋଇଚାଲିବ। ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ତାଙ୍କର ଗୋଟେ ବର୍ଷର ଦରମା ଆଜି ଉତ୍କଳ ଦିବସରେ ଉତ୍କଳ ବିଶ୍ୱବିଦ୍ୟାଳୟ ମାନେ ଆଲୁମିନି ପାଣ୍ଠିକୁ ଦାନ କରିଥିବାରୁ ଆମେ ତାଙ୍କୁ ଅଶେଷ କୃତଜ୍ଞ ଜଣାଉଛୁ ଏବଂ ସେ କଥା ଦେଇଥିଲେ ଗୋଟେ ବର୍ଷ ପୂର୍ବେ, ଆଜି ସେ କଥା ରଖିଛନ୍ତି, ସେଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଉଛି। ସମସ୍ତେ ଆଜି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଧନ୍ୟବାଦ ଦେଉଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେଉଁଭଳି ଭାବରେ ସେ ଗତ ବର୍ଷ ପ୍ଲାଟିନମ୍ ଜୁବ୍ଲିରେ ନିଜେ ଘୋଷଣା କରିଥିଲେ ତାଙ୍କର ଗୋଟିଏ ବର୍ଷର ଦରମା ବିଶ୍ୱବିଦ୍ୟାଳୟ ଡେଭଲପମେଣ୍ଟ ଫଣ୍ଡକୁ ଦେବେ ବୋଲି, ଆଜି ସେ ତାହା କାମରେ କାର୍ଯ୍ୟ ପରିଣତ କରିଛନ୍ତି। ଆମେ ଏହାକୁ ଜାଣି ବହୁତ ଖୁସି, ଆମେ ଗର୍ବିତ ଆମ ଆଲୁମିନିୟମ ପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଡେଭଲପମେଣ୍ଟ ପାଇଁ ଯେଉଁ ଫଣ୍ଡ ଦେଇଛନ୍ତି ଏହାକୁ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ଆଜି ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆପଣ ଏହିପରି ଭାବରେ ଉନ୍ନତିର କାମ କରି ଏବଂ ଆପଣଙ୍କ ନିଜର କାମ ମାଧ୍ୟମରେ ଆମ ବାଣୀବିହାର ଉନ୍ନତି ଏବଂ ଆପଣଙ୍କ ଉନ୍ନତି ହେଉ ଏହା ସଦ୍ଗତି ଆମେ କରୁଛୁ। ପୂର୍ବରୁ 2019 ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବ୍ଲି କାର୍ଯ୍ୟକ୍ରମରେ ଯୋଗଦେଇ ସେ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ଭାବରେ ଆଲୁମିନି ଅନୁଦାନ ପାଣ୍ଠି ଖୋଲିବା ପାଇଁ ପରାମର୍ଶ ଦେବା ସହ ଏକ ବର୍ଷର ଦରମା ଦେବା ନେଇ ଘୋଷଣା କରିଥିଲେ। ଆମେ ସମସ୍ତେ କେତେ କଣ୍ଟ୍ରିବ୍ୟୁଟ୍ କଲେ ବଡ଼ କଥା ନାହିଁ, କିନ୍ତୁ ସମସ୍ତେ ଆମେ ୟୁନିଭର୍ସିଟି ଆଲୁମିନିୟମ ଆସୋସିଏସନ ନାଁରେ ଗୋଟିଏ ୟୁନିଭର୍ସିଟି ଫଣ୍ଡ ତିଆରି କରିବ, ଅଲଗା ଆକାଉଣ୍ଟ ତିଆରି କରିବ, ସେ ଆକାଉଣ୍ଟରେ ଆମେ ସମସ୍ତେ କିଛି ନା କିଛି ଦାୟିତ୍ୱ ନେବା। ଗୋଟିଏ ବର୍ଷର ମୋର ଦରମା ମୁଁ ୟୁନିଭର୍ସିଟି ଆଲୁମିନିୟମ ଫଣ୍ଡରେ ମୁଁ ଆସନ୍ତା ସପ୍ତାହ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବ୍ଲି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟରେ ଭିତ୍ତିଭୂମି ସୁବିଧା ବଢ଼ାଇବା ତଥା ଛାତ୍ରଛାତ୍ରୀ, ପ୍ରାଧ୍ୟାପକ ଓ କର୍ମଚାରୀଙ୍କ ସୁବିଧା ପାଇଁ ଆଲୁମିନି ଅନୁଦାନ ପାଣ୍ଠି ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ପୁରାତନ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହଯୋଗ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। କରୋନା ମହାମାରୀ ପାଇଁ ଧିମେଇଥିବା ଦେଶର ଅର୍ଥନୀତି ଦ୍ରୁତ ଗତିରେ ଟ୍ରାକ୍କୁ ଫେରୁଛି। ଲଗାତାର ଷଷ୍ଠ ମାସରେ GST ସଂଗ୍ରହ 1,00,000 କୋଟି ଟଙ୍କା ଉପରେ ହୋଇଛି। ମାର୍ଚ୍ଚ ମାସରେ ଦେଶରେ ସର୍ବକାଳୀନ ରେକର୍ଡ GST ସଂଗ୍ରହ ହୋଇଛି। ମାର୍ଚ୍ଚ ମାସରେ 1,23,902 କୋଟି ଟଙ୍କାର GST ସଂଗ୍ରହ ହୋଇଛି। ଦେଶରେ GST ଲାଗୁ ହେବା ପରଠୁ ଏହି ସଂଖ୍ୟା ସବୁଠାରୁ ଅଧିକ। ମାର୍ଚ୍ଚରେ ସଂଗୃହୀତ GST କେନ୍ଦ୍ରୀୟ GST 22,973 କୋଟି, ରାଜ୍ୟ GST 29,000
329 କୋଟି, ଇଣ୍ଟିଗ୍ରେଟେଡ୍ GST 62,842 କୋଟି ରହିଛି। ସେହିପରି ସେସ୍ ବାବଦକୁ 8,757 କୋଟି ଟଙ୍କା ସଂଗ୍ରହ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ GST କଲେକ୍ସନ୍ ଗତ ବର୍ଷ ସମାନ ଅବଧିଠାରୁ 27% ଅଧିକ ସଂଗ୍ରହ ହୋଇଛି। ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଥରେ ଫିଜିକାଲ କୋର୍ଟକୁ ବନ୍ଦ କଲେ ହାଇକୋର୍ଟ। ଆସନ୍ତା 5 ତାରିଖରୁ ଭର୍ଚୁଆଲ ମାଧ୍ୟମରେ କୋର୍ଟ ପରିଚାଳନା ହେବା ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଭର୍ଚୁଆଲ ମାଧ୍ୟମରେ କୋର୍ଟ ପରିଚାଳନା ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି। COVID-19 SOP ପାଳନ କରାଯାଇ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ କୋର୍ଟ ପରିଚାଳନା ହେବ। ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୋଇ ମଧ୍ୟ ଶିକ୍ଷକତା କରୁଥିବାର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଭେଜିଆ ସେବାଶ୍ରମ ବିଦ୍ୟାଳୟରୁ। ଅଭିଯୋଗ ଆଣିଛନ୍ତି ଢେଙ୍କାନାଳ ଜିଲ୍ଲା ସୂଚନା ଅଧିକାର ଅଭିଯାନ ଜିଲ୍ଲା ଆବାହକ ପ୍ରିୟବ୍ରତ ଗଡ଼ନାୟକ। ଭେଜିଆ ସେବାଶ୍ରମରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଅଶୋକ କୁମାର ନାୟକ ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇ ମଧ୍ୟ ଶିକ୍ଷକତା କରୁଥିବା ପ୍ରିୟବ୍ରତ ଅଭିଯୋଗ କରିଛନ୍ତି। ପ୍ରିୟବ୍ରତଙ୍କ କହିବା ଅନୁସାରେ ଏ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଅଶୋକ ସ୍କୁଲକୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ ରେଜଲ୍ଟ ମାଗିଥିଲେ। ସୂଚନା ଅଧିକାରରୁ ମିଳିଥିବା ସୂଚନା ସାର୍ଟିଫିକେଟ୍ରେ ଅଶୋକ ଫେଲ୍ ବୋଲି ଦର୍ଶାଯାଇଥିବା ପ୍ରିୟବ୍ରତ କହିଛନ୍ତି। ସେ ଯେଉଁ ଟିଚର ଅଛନ୍ତି ଭେଜିଓ ସେବାଶ୍ରମ ସ୍କୁଲର ଅତିରିକ୍ତ ମାନେ ହେଡ଼ମାଷ୍ଟର ଦାୟିତ୍ୱରେ ଅଛନ୍ତି ଅଶୋକ କୁମାର ନାୟକ, ତାଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଫେକ୍ ବୋଲି ତାଙ୍କର BS ବିଦ୍ୟାପୀଠ ପର୍ଜଙ୍ଗରୁ ଲିଖିତ ଦେଇଛନ୍ତି। ଆମେ ସୂଚନା ଅଧିକାର ଅଭିଯାନ ଦ୍ୱାରା ଆଗତ କରିଛୁ। ତତ୍ସହିତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବି ଡିପୋଜିଟ୍ କରି ତା'ର ତଥ୍ୟ ଆଣିଛୁ ଯେ ତା'ର ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଫେକ୍ ଥାଇ କିଭଳି ଭାବେ ଯେଉଁ ଗୋଟେ ସେବାଶ୍ରମ ସ୍କୁଲରେ ଦାୟିତ୍ୱରେ ରହିଛନ୍ତି, ହେଡ଼ମାଷ୍ଟର ଦାୟିତ୍ୱରେ ପୁଣି ରହିଛନ୍ତି, ତାଙ୍କୁ କୁଆଡ଼େ DW ଘଣ୍ଟ ଘୋଡ଼ାଉଛନ୍ତି, ତାହାର ଅଭିଯୋଗକୁ ନେଇ ଏ ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟକୁ ଦେଇ DW ପାଖରେ ଅଭିଯୋଗ କରିଛୁ ଏବଂ କଲେକ୍ଟରଙ୍କ ପାଖରେ ଅଭିଯୋଗ କରୁଛୁ। ସେମାନେ କହନ୍ତି ଆମେ ତଦନ୍ତ କରି ଆମେ ତାଙ୍କ ବିରୋଧରେ ଅଭିଯୋଗ FIR କରିବୁ, ଆଜି ପର୍ଯ୍ୟନ୍ତ ତଦନ୍ତ ନେଲେ ନାହିଁ। ମୁଁ ଶୁଣୁଛି ସେହି କର୍ମଚାରୀଙ୍କୁ ଡାକି DW ମଧ୍ୟରେ ସଲାସୁତୁରା ଚଲାଇଛନ୍ତି, ଏହା ବହୁତ ଘୋର ଅନ୍ୟାୟ ହୋଇଛି। ସମସ୍ତ ରହିଛି ରାଜ୍ୟ ଦେଶ ଦୁନିଆର ତମାମ ଖବର ଜାଣି ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।